ଓଡ଼ିଶାର ଚାଷ ଓ ଚାଷୀ ଭାଇଙ୍କ ସମୃଦ୍ଧି ପାଇଁ ପ୍ରଗତିଶୀଳ କୃଷି ନୀତି ଆପଣାଇଛନ୍ତି ଆମ ରାଜ୍ୟ ସରକାର। ଏବେ ପ୍ରଯୁକ୍ତିର ଯୁଗ, ତେଣୁ ଚାଷ ସମ୍ପର୍କିତ ସମସ୍ତ ତଥ୍ୟକୁ ଡିଜିଟାଇଜେସନ କରି କୃଷି କ୍ଷେତ୍ରକୁ ଆଉ ଏକ ସୋପାନକୁ ନେବା ଲାଗି ରାଜ୍ୟ ସରକାରଙ୍କ 5ଟି ଅଧୀନରେ ଏକ ଅଭିନବ ପଦକ୍ଷେପ ହେଉଛି କୃଷକ ଓଡ଼ିଶା ପୋର୍ଟାଲ। କୃଷକ ଓଡ଼ିଶା ପୋର୍ଟାଲରେ ରାଜ୍ୟର ଚାଷୀ ଭାଇଙ୍କୁ ନେଇ ପ୍ରସ୍ତୁତ ଡାଟାବେସ୍ରେ ବର୍ତ୍ତମାନ ସୁଦ୍ଧା ଯୋଡ଼ି ହେଲେଣି 49 ଲକ୍ଷ ଚାଷୀ। ସେଥିରେ ଅଛନ୍ତି କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, କୃଷି ଶ୍ରମିକ, ପ୍ରାଣୀ ସମ୍ପଦ ଓ ମାଛ ଚାଷୀ, ଜଙ୍ଗଲ ଉପରେ ନିର୍ଭର କରୁଥିବା ବ୍ୟକ୍ତି, ଜମିପଟା ପାଇଥିବା ଚାଷୀ। କୃଷକ ଓଡ଼ିଶା ଡାଟାବେସ୍ରେ ଚାଷୀମାନଙ୍କର ଘର ଓ ଜମିର ବିବରଣୀ, ଚାଷ କରୁଥିବା ଫସଲ, ମତ୍ସ୍ୟ ଓ ପ୍ରାଣୀ ପାଳନ, ବ୍ୟାଙ୍କ ବିବରଣୀ, ଜଙ୍ଗଲ ଉପରେ ନିର୍ଭର କରୁଥିଲେ ଜଙ୍ଗଲ ଜମି ପଟ୍ଟାଧାରୀଙ୍କ ବିବରଣୀ ଉପରେ ତଥ୍ୟ ରଖାଯାଉଛି। ବ୍ୟାଙ୍କ ଋଣ ପାଇବାରେ ଏହା ଚାଷୀଙ୍କୁ ସହାୟକ ହେବ। କୃଷକ ଓଡ଼ିଶା ପୋର୍ଟାଲ ରାଜ୍ୟ ସରକାରଙ୍କ 12ଟି ସୁବିଧା ସହ ଯୋଡ଼ି ହୋଇଛି। ଫଳରେ କୃଷି ଓ ଆନୁଷାଙ୍ଗିକ ସୂଚନା ଓ ପରାମର୍ଶ ପାଇବାରେ ଚାଷୀ ଭାଇମାନଙ୍କ ପାଇଁ ବେଶ୍ ସୁବିଧାଜନକ ହେବ। କୃଷକ ଓଡ଼ିଶାରେ ପଞ୍ଜୀକୃତ ଚାଷୀଙ୍କୁ କୃଷି ସମ୍ପର୍କିତ ମାର୍ଗଦର୍ଶିକା, କ୍ଷେତ୍ରସ୍ତରୀୟ ସହାୟତା, ଋଣ ସମ୍ପର୍କିତ ପରାମର୍ଶ ସହିତ ଅନ୍ୟାନ୍ୟ ସୂଚନା ଏଣିକି ଦରକାର ବେଳେ ମିଳିପାରିବ। ଯେଉଁମାନେ କୃଷକ ଓଡ଼ିଶା ସହ ଯୋଡ଼ି ହୋଇନାହାନ୍ତି, ସେମାନେ ଏହାର ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିପାରିବେ। ଯେଉଁ ଚାଷୀ ଭାଇ ପୂର୍ବରୁ ଏହି ଡାଟାବେସ୍ରେ ସାମିଲ ଅଛନ୍ତି, ସେମାନେ ଆବଶ୍ୟକ ଥିଲେ ନିଜର ବିବରଣୀ ସମ୍ପର୍କିତ ସଂଶୋଧନ କରିପାରିବେ। ଏଥିପାଇଁ ମୋ ସେବା କେନ୍ଦ୍ରରେ ସେମାନଙ୍କୁ ପଞ୍ଜୀକରଣ ଓ ସଂଶୋଧନରେ ସହାୟତା ଉପଲବ୍ଧ ହେଉଛି। ପୂର୍ବରୁ ବିଭିନ୍ନ ଯୋଜନାର ଲାଭ ନେବା ପାଇଁ ଚାଷୀମାନଙ୍କୁ ଯେଉଁ କାଗଜପତ୍ର କାମ କରିବାକୁ ପଡୁଥିଲା, କୃଷକ ଓଡ଼ିଶା ପୋର୍ଟାଲ ଯୋଗୁଁ ଏବେ ସହଜ ଓ ସରଳ ହେବ ଚାଷ, ତ୍ୱରାନ୍ୱିତ ହେବ କୃଷି ବିକାଶ।